ହଁ ଦୟା ଭାଇ, ମୋ ବିଲରେ ବି ଏଇ ଝାଉଁଳା ରୋଗ ଲାଗିଛି, କ'ଣ କଲେ ଏଇ ରୋଗ ଲାଗିବନି? ଏଇ ଝାଉଁଳା ରୋଗ ମାଟି ଆଉ ବିହନରୁ ହେଇଥାଏ। ଏଇ ଝାଉଁଳା ରୋଗକୁ ବଞ୍ଚାଇବାକୁ ହେଲେ ଆମକୁ ମୂଳରୁ ସଜାଗ ହେଇତେ ପଡ଼ିବ। ତଳି ଘେରାକୁ ଫର୍ମାଲଡିହାଇଡ୍ 1 ଲିଟର ପାଣିରେ 50 ମିଲି ମିଶାଇ ତଳି ଘେରାକୁ ସ୍ପ୍ରେଶୋଧନ କରିବା। ଝାଉଁଳା ରୋଗର ପ୍ରତିକାର ପାଇଁ ତଳି ଘେରାକୁ କେଉଁ ଔଷଧରେ ବିଶୋଧନ କରାଯାଏ? ଫର୍ମାଲଡିହାଇଡ୍ 50 ମିଲି 1 ଲିଟର ପାଣିରେ ଗୋଳାଇ ବିଶୋଧନ କରାଯାଏ। ଚାରା ଲଗାଇଲା ବେଳେ ମନ୍ଦାରେ 3-4 ଗ୍ରାମ କାର୍ବୋଫୁରାନ ବା ଦାନାଦାର ମନ୍ଦାରେ ପ୍ରୟୋଗ କରିବା। ଟି ଅମଳ ଥିଲେ ବିଶୋଧନ କରିବା। ବିଶୋଧନ କଲେ ବି ଝାଉଁଳା ରୋଗ କିଛି କମେ। ଝାଉଁଳା ରୋଗ ହେଲେ ଆମେ ବିଲରେ ବୁଡ଼ା ପାଣି ଦେବା ନାହିଁ। ତଳି ଲଗାଇବା ପୂର୍ବରୁ କାର୍ବେଣ୍ଡାଜିମ 1 ଗ୍ରାମ, ପ୍ଲାଣ୍ଟୋମାଇସିନ 1 ଗ୍ରାମ 1 ଲିଟର ପାଣିରେ ଦ୍ରବଣ କରି ତଳିକୁ ଅଧଘଣ୍ଟେ ବୁଡ଼େଇ ରଖିବା, ତାପରେ ଗଛ ଲଗାଇବା। ମୋର ତ ସବୁ ରୋଗ ଲାଗିଯାଇଛି, କ'ଣ କରିବି? ରଗଣା ଗଛକୁ ଉପାଡ଼ିକି ପୋତିଦେବା କିମ୍ବା ତାକୁ ନିଆଁରେ ପୋଡ଼ିଦେବା। ପ୍ଲାଣ୍ଟୋମାଇସିନ 1 ଗ୍ରାମ, କାର୍ବେଣ୍ଡାଜିମ 1.5 ଗ୍ରାମ 1 ଲିଟର ପାଣିରେ ଗୋଳେଇ 10-12 ଦିନ ଅନ୍ତରରେ 2-3 ଥର ସ୍ପ୍ରେ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଝାଉଁଳା ରୋଗ ଆକ୍ରାନ୍ତ ଜମିରେ କେଉଁ ଔଷଧ ପ୍ରୟୋଗ କରିବା? ଉତ୍ତର, ପ୍ଲାଣ୍ଟୋମାଇସିନ 1 ଗ୍ରାମ ସହିତ କାର୍ବେଣ୍ଡାଜିମ 1.5 ଗ୍ରାମ 1 ଲିଟର ପାଣିରେ ଗୋଳାଇ ସିଞ୍ଚନ କରିବା ଆବଶ୍ୟକ।